ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ବନ୍ଧଙ୍ଗା ପଞ୍ଚାୟତରେ ଘଟିଯାଇଛି ଅଭାବନୀୟ ଘଟଣା ଘଟିଛି ସାଗର ପାତ୍ରଙ୍କ ପରିବାରରେ। ଅଚାନକ ଘରେ ନିଆଁ ଲାଗି ସମ୍ପୂର୍ଣ୍ଣ ଘର ପୋଡ଼ି ପାଉଁଶ ହୋଇଯାଇଛି। ଏଭଳି ଅବସ୍ଥାରେ ସାଗର ପାତ୍ର ଭାଙ୍ଗି ଯାଇଥିବା ସମୟରେ ସୁକିନ୍ଦାର ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ଖବର ପାଇ ସାଗରଙ୍କ ପରିବାରକୁ ଭେଟିଥିଲେ। ସୁକିନ୍ଦାର ପ୍ରିୟ ବିଧାୟକ କଥାରେ ନୁହେଁ ବରଂ କାମରେ କରି ଦେଖାନ୍ତି, ଏହା ସୁକିନ୍ଦାବାସୀଙ୍କ ବିଶ୍ୱାସ। ସାଗର ପାତ୍ରଙ୍କ ପରିବାରକୁ ତୁରନ୍ତ ରହିବାକୁ ଜରିପାଲ ବ୍ୟବସ୍ଥା ଓ ଖାଦ୍ୟ ସାମଗ୍ରୀ ମଧ୍ୟ ଯୋଗାଇ ଦେଇଥିଲେ। ଯାଜପୁରରୁ ସୁନୀଲ ମଲ୍ଲିକଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।